একর একর জমিরে গঞ্জেই মাফিয়া বেধড়ক ভাবে করুথিলে গঞ্জেই চাষ। কিন্তু গঞ্জেই মাফিয়াঙ্ক স্বপ্নকু পোড়ি জাড়ি অঙ্গার করিদেলে বন বিভাগ অধিকারী, পুলিশ অধিকারী ও স্পেশাল সিকুরিটি বাটালিয়ানর কিছু জবান। রায়গড়া জেলা গুণপুর ব্লক কেন্দুগড়া গাঁরে গঞ্জেই মাফিয়া করুথিলে গঞ্জেই চাষ। পুলিশ বিশেষ সূত্রর খবর পাই অচানক চড়াও করে সমস্ত গছকু কাটিবা সহ পোড়ি নষ্ট করে দেইছন্তি, যার আনুমানিক মূল্য 30 লক্ষের ঊর্ধ্ব হেব। ব্যুরো রিপোর্ট, নিউজ ফর ওড়িশা। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବାରେ ବାଗ୍ମୀ ବିଶ୍ୱନାଥ କେବଳ ନେତୃତ୍ୱ ନେଇନଥିଲେ, ବରଂ ଓଡ଼ିଆ ଜାତି, ସଂସ୍କୃତି, ଧର୍ମ, ପରମ୍ପରା, ସାମାଜିକ ଜନଜୀବନକୁ ନୂଆ ରାହା ଦେଇପାରିଥିବା ଏହି କ୍ରାନ୍ତିଦ୍ରଷ୍ଟା ପୁରୁଷ ବାଗ୍ମୀ ବିଶ୍ୱନାଥଙ୍କର ଚିରବନ୍ଦନୀୟ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି। ସୋମବାର ପୂର୍ବାହ୍ନରେ ତାଙ୍କ ପବିତ୍ର ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳବସନ୍ତସ୍ଥିତି ବାଗ୍ମୀ ବିଶ୍ୱନାଥ ବିଦ୍ୟା ନିକେତନ ପ୍ରାଙ୍ଗଣରେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳ ପଦ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ କୁମାର କର ଯୋଗଦେଇ ବାଗ୍ମୀ ବିଶ୍ୱନାଥ ଏ ଜାତିର ପ୍ରାଣସ୍ପନ୍ଦନ ବୋଲି କହିବା ସହ କୁସଂସ୍କାର, ଅନ୍ଧବିଶ୍ୱାସ, ଶୋଷଣ, ଜାତି ଧର୍ମକୁ ନେଇ ସଂଘାତ ଏବଂ ସଂଘର୍ଷ ଭିତରେ ଅଖଣ୍ଡ ଉତ୍କଳ ପ୍ରଦେଶର ବୈଭବ ଗାଥା ବିଶ୍ୱନାଥଙ୍କ ଜୀବନକୁ ବେଶ୍ ପ୍ରଭାବିତ ମଧ୍ୟ କରିଥିବାର କହିଥିଲେ। ତାଙ୍କର 555ତମ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ସାରସ୍ୱତ ସେବା ମଞ୍ଚ ସଭାପତି ଭାବଗ୍ରାହୀ ରାଉତ, ସମ୍ମାନିତ ଅତିଥି ଭାବେ ସାହିତ୍ୟ ସଂଗଠକ ରତ୍ନାକର ମହାନ୍ତି, ଶିକ୍ଷାବିତ୍ ଅଲେକ ଚନ୍ଦ୍ର ଦାସ, ନାଟ୍ୟକାର କିରୋଶ ଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷକ ଉମେଶ ସାହୁ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଭାଷଣ ଦେଇ ବିଶ୍ୱନାଥଙ୍କ ସାହିତ୍ୟ ଓ ନେତୃତ୍ୱର ମୂଲ୍ୟାୟନ କରିଥିଲେ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ରାୟଗଡ଼ା ନୂଆ ବସ୍ ଷ୍ଟାଣ୍ଡ ନିକଟରୁ ଉଦ୍ଧାର ହେଲା ବଜ୍ରକାପ୍ତା। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ କାର୍ ମଧ୍ୟରୁ ଏକ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଗିରଫ ହୋଇଥିବା 2 ଜଣ ମହିଳା ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।